ମିଛ କ୍ୟାନ୍ସର ସତ ଯନ୍ତ୍ରଣା ରୋଗ ବାହାନାରେ ଶାଶୁଘର ଲୋକଙ୍କର ଅଗଥନୀୟ ନିର୍ଯାତନା ଅସହ୍ୟ ନିର୍ଯାତନା ସହି ନପାରି ଜୀବନ ହାରିଲେ ନବବଧୁ କ୍ୟାନ୍ସର ବୋଲି ଯନ୍ତ୍ରଣା ଦେଉଥିଲେ ଜଣାପଡ଼ିଲା ଦାନ୍ତ ବିଧା ଶ୍ୱଶୁର ଘରର ନିର୍ଯାତନା ନେଇ ଥାନାର ଦ୍ୱାରସ୍ଥ ନବବଧୁଙ୍କ ଭାଇ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ମୃତ ନବବଧୁ ହେଲେ ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ 2022 ଜୁନ 8ରେ ବିବାହ କରିଥିଲେ ପ୍ରଜ୍ଞା ପଟିଆରେ ରହୁଥିବା ପ୍ରସାଦ ପାତ୍ରଙ୍କ ସହ ହୋଇଥିଲା ବିବାହ କ୍ୟାନ୍ସର ସନ୍ଦେହରେ ପ୍ରଜ୍ଞାଙ୍କୁ ଶ୍ୱଶୁର ଘର ଲୋକେ ଘରୁ ବାହାର କରିଦେଇଥିଲେ ପରେ ତାହା କ୍ୟାନ୍ସର ନୁହେଁ ଦାନ୍ତ ବିନ୍ଧା ବୋଲି ଜଣାପଡ଼ିଥିଲା ତାର ଟିକେ ହେଉଛି ଦାନ୍ତ ପ୍ରୋବ୍ଲେମ୍ ବାହାରିଥିଲା ଦାନ୍ତ ପ୍ରୋବ୍ଲେମ୍ ବାହାରିବାରୁ ସେମାନେ ସେ ଆମକୁ ଫୋନ୍ କରି କହିଲେ କି ମୋର ଟିକେ ଦାନ୍ତ ପେନ୍ ହେଉଛି ଆଉ ଟିକେ ତାଙ୍କୁ କୁହନ୍ତୁ ମୋତେ ଟିକେ ନେଇ ମେଡ଼ିକାଲରେ ହେଉଛି ଦେଖେଇବେ କିମ୍ସରେ ନେଇକି କାହାକୁ ଦେଖେଇଥିଲେ ନର୍ମାଲି ଖାଲି ଏକ୍ସରେ କରିକି ଏକ୍ସରେ କରିକି କହିଥିଲେ କି ଇଏ କ୍ୟାନ୍ସର ଆଡ଼କୁ ଯାଉଛି ଆକୁ କ୍ୟାନ୍ସର ହେଇଯିବ ଆଉ ଇଏ ଭଲ ହେବନି ଯେଉଁଥିପାଇଁ ସେ ଆମକୁ ଫୋନ୍ କରି କହିଥିଲେ କି ଆଉ ଆପଣଙ୍କ ଆପଣ ହେଉଛି ରୋଗିଣା ଝିଅ ଦେଇଛନ୍ତି ଆପଣ ତାକୁ ନେଇଯାଆନ୍ତୁ ଆମେ ଆଣିକି ସମୟରେ ଡକ୍ଟର ଦେଖିଲା ପରେ କହିଲେ କିଛି ନୁହେଁ ନର୍ମାଲି ଜିନିଷ ଆଜିକାଲି ସମସ୍ତଙ୍କର ଦାନ୍ତ ପୋକ ଖାଉଛି ଆଉ ନର୍ମାଲି ଫିଲ୍ କରିଦେଲେ ଜିନିଷ ଠିକ୍ ହେଇଯିବ ଅଲମୋଷ୍ଟ 99% ତାର ଟ୍ରିଟମେଣ୍ଟ ସରିଥିଲା ଯେଉଁ ମିଡ଼ିଏଟର୍ ଆମର ଯାହାଦ୍ୱାରା ବାହାଘର ହେଉଛି ବୁଝିକି କରାହେଇଥିଲା ତାଙ୍କୁ ଡାକିକି ସେ କହିଛନ୍ତି ଯେ ଆଉ ତାଙ୍କ ରୋଗିଣା ଯୋଗୁଁ ସେ ତାଙ୍କ ରଖନ୍ତୁ ଆମେ ଆଉ ତାକୁ ଆଣିବୁନି କହିଛନ୍ତି ଯେଉଁଥିପାଇଁ ଆମ ଭଉଣୀ କେମିତି ଶୁଣିଛି କାଠୁ ଶୁଣିଲା ପରେ ଭାରସାମ୍ୟ ହରେଇକି ଏମିତି କରିଛି ଆଉ ବୋହୂକୁ କ୍ୟାନ୍ସର ନେଇ ମାନସିକ ନିର୍ଯାତନା ଦେଉଥିଲେ ଶ୍ୱଶୁର ଘର ଲୋକେ ମାନସିକ ଚିନ୍ତାରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ପ୍ରଜ୍ଞା ଭାଇଙ୍କ ପାଖରେ ରହୁଥିବା ବେଳେ ବେକରେ ଓଢ଼ଣି ଲଗାଇ ଜୀବନ ହାରିଦେଇଛନ୍ତି ପ୍ରଜ୍ଞା ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିବାହର ମାତ୍ର 10 ଦିନ ପରେ କ୍ୟାନ୍ସର ହୋଇଥିବା କଥା କହି ପ୍ରଜ୍ଞାଙ୍କୁ ଶ୍ୱଶୁର ଘର ଲୋକେ ଘରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି ଯାହାଦ୍ୱାରା ଆମର ଆରେଞ୍ଜ ମ୍ୟାରେଜ୍ ଯାହାଦ୍ୱାରା ହୋଇଥିଲା ସେ ଭଦ୍ରଲୋକୀ ଡାକିକି କହିଛନ୍ତି ତାଙ୍କ ମାଆ ଆଉ ତାଙ୍କ ବଡ଼ ଭାଇ କହିଛନ୍ତି ଆଉ ଆମେ ସେ ଝିଅକୁ ଆଉ ଆଣିବୁ ନାହିଁ ଆଉ ସେ ଝିଅଙ୍କୁ ତାଙ୍କ ଜିନିଷପତ୍ର ଆସି ରିଟର୍ଣ୍ଣ ସବୁ ନେଇଯାଆନ୍ତୁ ସେ ଝିଅ କେମିତି କ'ଣ ଶୁଣିବା ହେତୁ ମାଇଣ୍ଡ ଡିପ୍ରେସନ୍ରେ ରହିକିରି ସୁଇସାଇଡ୍ କରିଛି ଆଉ ଯଦି ମଣିଷ ସମାଜରେ ସେମାନେ ବି ଥାଆନ୍ତେ ତାଙ୍କ ନିଜ ବୋହୂ ତାଙ୍କ ନିଜ ଗୋତ୍ର ବି ସେଇଯାଇଛି ସେ ଆସି ଏପର୍ଯ୍ୟନ୍ତ ବି ନିଜର ବୋହୂର ଲାଷ୍ଟ ମାନେ ଶବ ସଂସ୍କାର କରିବା କେମିତି କ'ଣ ଆମ ସାଙ୍ଗରେ କୋପରେସନ୍ କରିବା ଏପର୍ଯ୍ୟନ୍ତ ତାଙ୍କର ବି ପହଞ୍ଚି ବି ନାହାନ୍ତି ତାଙ୍କ ସାଙ୍ଗ କିଏ କହିଲାରେ କ୍ୟାନ୍ସର ଏଇଟା କ୍ୟାନ୍ସର ହେଇଯାଇଛି ବୋଲି ଟ୍ରିଟମେଣ୍ଟ କରିଥାନ୍ତେ ତାପରେ କହିଛନ୍ତି କ୍ୟାନ୍ସର ହେଇଯାଇଛି କି ଇଏ କରିଥାନ୍ତେ ତାଙ୍କୁ ବାହାର କରିଥାନ୍ତେ ଠିକ୍ ହେଇଥାନ୍ତା ତାପରେ ସେ ଟ୍ରିଟମେଣ୍ଟ ହେଇକି ଠିକ୍ ହେଲା ପରେ ଭଦ୍ରଲୋକୀ ଡାକିକି କହୁଛନ୍ତି ରେ ତମ ଜିନିଷ ନେଇଯାଅ ଆମେ ଝିଅକୁ ନେବୁନି ସେ ଝିଅ ପାଖରେ କେମିତି ଖବର ମାନେ ପାଇଲା ପରେ ସେ ଝିଅ ଆଉ ତା ସ୍ୱାମୀ ତାର ଆଉ ମାନେ ତା ବ୍ଲକ୍ ଲିଷ୍ଟ ପକେଇଦେଲା ତା ସାଙ୍ଗେ କଥାବାର୍ତ୍ତା ହେଲେନି ତାର ସିଏ ବାଧ୍ୟ ହେଇକି ସୁଇସାଇଡ୍ କରିଦେଲା ଆଜିର ଏକବିଂଶ ଶତାବ୍ଦୀରେ ବି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉନି ଅର୍ଥ ଲୋଭରେ ବଢ଼ି ଚାଲିଛି ବଧୁ ନିର୍ଯାତନା କେବେ ଏହା ଉପରେ ରୋକ ଲାଗିବ ତାହା ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍